ଏଇଟା ହଉଛି କଣ ନା ସମୀକରଣ ଦ୍ୱୟର ବୀଜଗଣିତିକ ସମାଧାନ ତିନୋଟି ପଦ୍ଧତି ତାପରେ ଆମେ ଗୋଟେ ପଦ୍ଧତି ପଢି ସାରିଥିଲେ ପ୍ରତିକଳ୍ପନ ପଦ୍ଧତିରେ ଆମେ କେମିତି ଦୁଇଟି ସମୀକରଣ ଦେଇଥିଲେ ତାର ସମାଧାନ ଆମେ ବାହାର କରୁଥିଲେ ତା ମାନେ କଣ ଆମର ଏକ୍ସ ଆଉ ୱାଇ ର ମୂଲ୍ୟ ବା ସ୍ଥାନାଙ୍କ ଆମେ ବାହାର କରୁଥିଲେ ଡେସ୍କ୍ରିପସନ୍ ରେ ଲିଙ୍କ ଦେଇଦେବି ଯୋଉମାନେ ଦେଖିନ ଦେଖିଦେବ ଆଜି ଆମେ କଣ ପଢିବା ଅପସାରଣ ପଦ୍ଧତି ଅପସାରଣର ଇଂଲିଶ ହଉଛି କଣ ମେଥଡ ଅଫ ଏଲିମିନେସନ ଆର ମାନେ କଣ ନା ଅପସାରଣ କରିବା ଅପସାରଣ କରିବା ମାନେ କଣ ଉଭେଇ ଯିବା ଗୋଟେକୁ ଆମେ ଟୋଟାଲ କାଟି ହିଁ ଦବା ଦୁଇଟା ଯଦି ଆମର ଅଛି ଏକ୍ସ ୱାଇ ଅଛି ଗୋଟେକୁ ଆମେ କ୍ୟାନସଲ କରିଦବା ଏଇଟା ଆମର ନାହିଁ କରିଦବା ତାହେଲେ ୱାଇ ର ମୂଲ୍ୟ ବାହାରିଯିବ ୱାଇ ର ମୂଲ୍ୟ ବାହାରିଲା ପରେ ବା ୱାଇ କୁ ଆମେ କାଟିଦବା ଯଦି ଏକ୍ସ ର ମୂଲ୍ୟ ବାହାରିଯିବ ତାହେଲେ ଅପସାରଣ କରିବା ମାନେ ଟୋଟାଲ ଉଭେଇ ଦବା ହେଲା ଅପସାରଣର ମାନେ ହଉଛି ଉଭେଇ ଦବା ଏକ୍ସ କୁ ଉଭେଇ ଦବା ନହେଲେ ୱାଇ କୁ ଉଭେଇ ଏଇଟା ଦେଇଛି ଆମର ଅପସାରଣ ପଦ୍ଧତି କଣ ନା ଏଇ ପଦ୍ଧତିରେ ପ୍ରଦତ୍ତ ସମୀକରଣ ଯଦି ଦୁଇଟି ସମୀକରଣ ଯୋଉ ଦତ୍ତ ସମୀକରଣ ଦେଇଥିବ ତାର ଇକ୍ୱେସନ ସମୀକରଣ ଏକ ହଉ ବା ସମୀକରଣ ଦୁଇ ହଉ ଏଥିରୁ ଏକ୍ସ କୁ କିମ୍ବା ୱାଇ କୁ ଗୋଟିଏକୁ କେବଳ ଗୋଟିଏକୁ ଆମେ କଣ କରିବା ଗୋଟିଏକୁ ଅପସାରଣ କରିବା ତାପରେ ଆମର ସମାଧାନ କରିବାକୁ ସୁବିଧା ହବ ସେଇ ଅପସାରଣ କଲା ପରେ ଆମର ଯୋଉ ସମାଧାନଟା ବାହାରେ ତାକୁ ସେଇ ପଦ୍ଧତିକୁ କଣ କୁହାଯାଏ ଅପସାରଣ ପଦ୍ଧତି ବୋଲି କୁହାଯାଏ ଉଦାହରଣ ନେଇକି ଦେଖିବା କେମିତି ହଉଛି ଏଠି ଆମର କଣ ଦେଇଛି ମୁଁ ବହିରୁ ହିଁ ଉଦାହରଣ ଗୁଡିକ ଉଠେଇଛି ସମାଧାନ କର ଏଇଟା ଗୋଟେ ସମୀକରଣ ଦେଇଛି ଏଠି କମା ଦେଇଛି ମାନେ କଣ ଏଇଟା ଆଉ ଗୋଟେ ସମୀକରଣ ଦିଟା ସମୀକରଣ ଅଲଗା ଅଲଗା ଦେଇଛି ସହ ସମୀକରଣ ମାନେ ଆମେ କଣ ଜାଣିଛେ ଦିଟା ସମୀକରଣ ଦେଇଥିବ ସେଥିରୁ ଆମେ ଅପସାରଣ ପଦ୍ଧତିରେ କେମିତି କରିବା ଦେଖ ପିଲାମାନେ ଫାର୍ଷ୍ଟ ଆମେ କଣ କରିବା ଏକ୍ସ କୁ କିମ୍ବା ୱାଇ କୁ ଅପସାର କରିବା ଅପସାର କରିବା ମାନେ ଉଭେଇ ଦବା ଏଇଟା ଯଦି ଆମର ଇକ୍ୱେସନ ୱାନ ହେଲା ସମୀକରଣ ୱାନ ଏଇଟା ହେଉଛି ସମୀକରଣ ତାହେଲେ ସବୁବେଳେ ଦେଖିବ ମୁଁ ଏଇଟାକୁ ତଳେ ଲେଖୁଛି ଦେଖିବ ଉଭୟରେ ଆମେ ମନେକର ଏକ୍ସ କୁ ଅପସାରଣ କରିବାକୁ ହେଲେ ଏଠି ଟୁ ଏକ୍ସ ଅଛି ଏଠି ଥ୍ରୀ ଏକ୍ସ ଅଛି ତାହେଲେ ଆମେ କେତେ କଲେ ଉଭୟ ଦୁଇଟା ଅପସାରଣ ହବ ତାହେଲେ କଣ କରିବା ନା ଆମେ ଦୁଇ ତିନି କେତେ ଛଅ ବା ତିନି ଜଣଙ୍କର ଲସାଗୁ ଲସାଗୁ ନେଇକି ମୁଁ ଏଠି ବତେଇବି କେମିତି କରିପାରିବା କେତେ ସହଜ ଉପାୟରେ କରିପାରିବା ସେଇଟା ମୁଁ ବତେଇବି ହେଲା ଦେଖ ଫାର୍ଷ୍ଟ କଣ ଦୁଇଟା ବସଉଛନ୍ତି ଏଠି କଣ ଟୁ ଏକ୍ସ ଥ୍ରୀ ଏକ୍ସ ଅଛି ତାର କଣ କରିବା ଟୁ ଆଉ ଥ୍ରୀ ଏଇ ଦୁଇଟାର ଆମେ ଲସାଗୁ ନେଇଯିବା ଲସାଗୁ ନେଇକି ହେଲେ କଣ ହବ ତିନି ଦୁଇ ଛଅ ତ ଛଅ କରିବାକୁ ହେଲେ ଆମେ କଣ କରିବା ଏଥିରେ ତିନି ଗୁଣିବା ସମୀକରଣ ୱାନ ରେ ସମୀକରଣ ଟୁ ରେ କଣ କରିବା ଦୁଇ ଗୁଣିବା ତ ଏତେ ବଡ ଆମେ କାହିଁ କରିବା ଦେଖ ଆଉ କଣ ଅଛି ଦେଖ ନା ଏଇ ଦିଟା ସମୀକରଣରେ ଆଉ କଣ ହେଇପାରିବ ଦେଖ ଏଇଟା କରିପାରିବା ଆଉ କଣ କରିପାରିବା ଦେଖ ଏଠି ଅଛି ଥ୍ରୀ ୱାଇ ସମୀକରଣରେ ଅଛି ୱାଇ ତାହେଲେ ଆମେ ଯଦି ଏଇଠି ଖାଲି ଥ୍ରୀଟା ଗୁଣିଦେବା ଏଥିରେ ତିନିଟା ଗୁଣିଦେବା ତାହେଲେ ଏଠି କଣ ଥ୍ରୀ ୱାଇ ହେଇଯିବ ନା ନାହିଁ ତାହେଲେ ଥ୍ରୀ ୱାଇ ଆମେ ସବଷ୍ଟ୍ରାକ୍ଟ କଲେ ବା ମାଇନସ୍ କଲେ ହେରାଣ କଲେ କଣ ହବ ଥ୍ରୀ ୱାଇ ଥ୍ରୀ ୱାଇ କଟିଯିବ ଅପସାରି ଯିବ ହେଲା ୱାଇଟା ଆମର ଏଠି କଣ ହେଇଯିବ ଅପସାର ହେଇଯିବ ୱାଇଟା ଆମର ଏଠି ୱାଇଟା ଅପସାର ହେଇଯିବ ହେଲା ତାହେଲେ ମୁଁ ଏଇଟା ଲେଖିଲି ଏଥିପାଇଁ ମୁଁ ଆଉ ଥରେ ତଳକୁ ଭଲସେ ବୁଝେଇ ଦେବି ଦେଖ ଯେତେ ଚେଷ୍ଟା କରିବ ପିଲାମାନେ ସହଜରେ କରିପାରିବ ଏଥିରେ ତିନି ଗୁଣି ତିନି ଗୁଣ ଏଥିରେ ପୁଣି ଦୁଇ ଗୁଣ ଡବଲ ନ କରିକି ଯୋଉଟା ସହଜ ଏଇଟା ସହଜରେ କରିବ ଦେଖ ମୁଁ ସେ ସମୀକରଣଟାକୁ ଆଉ ଥରେ ଲେଖୁଛି ନା ଏଥିରେ କଣ କରିବା ସମୀକରଣ ଏଇଟା ୱାନ ଏଇଟା ସମୀକରଣ ଟୁ ତ ଏଇ ସମୀକରଣ ଟୁ ରେ ଆମେ କେତେ ଗୁଣିବା ଥ୍ରୀ ଗୁଣିବା ଥ୍ରୀ ଗୁଣିଲେ କଣ ହବ ସମୀକରଣ ତିନିରେ ତିନି ଗୁଣିଲେ କେତେ ହବ ନ ନାଇନ ଏକ୍ସ ପ୍ଲସ୍ ଥ୍ରୀ ୱାଇ ମାଇନସ୍ ଏଥିରେ ସବୁ ତିନି ଗୁଣିବା ମାନେ କଣ ସବୁଥିରେ ତିନି ଗୁଣନ ହବ ମାଇନସ୍ ତିନି ପଞ୍ଚା ପନ୍ଦର ଇକ୍ୱାଲ ଟୁ ଜିରୋ ତାହେଲେ ଆମର ଇକ୍ୱେସନ ୱାନ ହେଲା ଏଇଟା ଇକ୍ୱେସନ ଟୁ ହେଲା ଏଇଟା ତାହେଲେ ଆମେ କଣ କରିବା ଇକ୍ୱେସନ ୱାନ ଆଉ ଟୁ କୁ କଣ କରିବା ହେରାଣ କରିବା ଏଇଟା ଆମେ ଇକ୍ୱେସନ ଟୁ କଣ ପାଇଲେ ନାଇନ ଏକ୍ସ ପ୍ଲସ୍ ଥ୍ରୀ ୱାଇ ମାଇନସ୍ ଫିଫ୍ଟିନ୍ ଇକ୍ୱାଲ ଟୁ ଜିରୋ ହେଲା ଏଇଟା ଇକ୍ୱେସନ ୱାନ ଏଇଟା ଇକ୍ୱେସନ ଟୁ ତାହେଲେ ଆମେ କଣ କରିବା ସମୀକରଣ ଏଠି ଆମେ ଲେଖିବା ଆମର ଲଙ୍ଗ କ୍ୱେଶ୍ଚିନ୍ ପଢିଲେ କଣ ଲେଖିବ ସମୀକରଣ ୱାନ ଓ ଟୁ କୁ ହେରାଣ କଲେ କଲେ କଣ ହବ ତ ଏଇଟାକୁ ଆମେ ମାଇନସ୍ କରିବା ମାନେ ଆମେ ଶିଖିଛେ ଏଇଟା ମାଇନସ୍ କଲେ ମାନେ କଣ ଏଇଠି ମାଇନସ୍ ଚିହ୍ନ ଦବା ହେରାଣ ହବ ମାଇନସ୍ କଲେ କଣ ହବ ପିଲାମାନେ ଶୁଣ ଚିହ୍ନ ଗୁଡିକ ତଳେ ଯୋଉଟା ଥିବ ଆମର ଚିହ୍ନ ଗୁଡିକ ଚେଞ୍ଜ ହେଇଯିବ ତାହେଲେ ଚିହ୍ନ ଗୁଡା ଚେଞ୍ଜ ହେଇଯିବ କଣ ହବ ଏଠି ନଅଟା କଣ ଅଛି ନାଇନ ଏକ୍ସ ଟା କଣ ଅଛି ପ୍ଲସ୍ ଅଛି ଏଇଟା ହେଇଯିବ ମାଇନସ୍ ଏଇଟା କଣ ଅଛି ପ୍ଲସ୍ ଅଛି ଏଇଟା ହେଇଯିବ ମାଇନସ୍ ଏଇ ପନ୍ଦରଟା କଣ ଅଛି ମାଇନସ୍ ଅଛି ଏଇଠି ହେଇଯିବ ପ୍ଲସ୍ ଆମେ ଜାଣିଛେ ହେରାଣ କଲେ କଣ ହବ ଆମର ଚିହ୍ନ ବଦଳେ ତାହେଲେ କଣ ହବ ଆନ୍ସର ଦେଖ ଥ୍ରୀ ୱାଇ ପ୍ଲସ୍ ଥ୍ରୀ ୱାଇ ଏଇଟା କଣ ହେଇଗଲା ମାଇନସ୍ ଥ୍ରୀ କଟିଗଲ ତା ମାନେ ୱାଇଟା ଆମର ଅପସାରି ଗଲା ଆଉ ରହିଲା କେତେ ମାଇନସ୍ ନାଇନ ଏକ୍ସ ଟୁ ଏକ୍ସ ତାହେଲେ ବଡରୁ ସାନ ଫେରିଲେ କେତେ ହବ ମାଇନସ୍ ହବ ମାଇନସ୍ ସେଭେନ୍ ଏକ୍ସ ଏଠି କଣ ହବ ପ୍ଲସ୍ ପନ୍ଦର ମାଇନସ୍ ଆଠ ଆମର ପନ୍ଦରରୁ ଆଠ ଗଲେ ସାତ ପ୍ଲସ୍ ଚିହ୍ନ ବଡର ଚିହ୍ନ ରହିବ ପ୍ଲସ୍ ସେଭେନ୍ ଇକ୍ୱାଲ ଟୁ ଜିରୋ ତାହେଲେ କଣ ହବ ଏଠି ମାଇନସ୍ ସେଭେନ୍ ଏକ୍ସ ଇକ୍ୱାଲ ଟୁ ଏ ପ୍ଲସ୍ ଟା ଡାହାଣ ପଟୁ ଗଲେ କଣ ହବ ମାଇନସ୍ ହେଇଯିବ ମାଇନସ୍ ସେଭେନ୍ ତାହେଲେ ଖାଲି ସେଭେନ୍ ଇକ୍ୱାଲ ଟୁ କଣ ମାଇନସ୍ ସେଭେନ୍ ଡିଭାଇଡ ବାଏ ଏଠି କଣ ଅଛି ସେଭେନ୍ ଟା ଗୁଣ ହେଇଯାଇଛି ଏପଟୁ ଗଲେ କଣ ହବ ଡାହାଣ ପଟୁ ଗଲେ କଣ ହବ ହରଣ ହେଇଯିବ
ତାହେଲେ ଏଠି ମାଇନସ ସେଭେନ, ଏଠି ସେଇ ମାଇନସ ସେଭେନ ମାଇନସ ମାଇନସ ତ କଟିଯିବ, ସେଭେନ ସେଭେନ କଟିଗଲେ ୱାନ, ତାହେଲେ ଆମେ ଏଠି କଣ ପାଇଲେ ଏକ୍ସ ଇକ୍ୱାଲ ଟୁ ୱାନ ପାଇଲେ। ମୁଁ ବୁଝେଇବି ବୋଲି ପିଲାମାନେ ଏତେ ଷ୍ଟେପ ସବୁ କରୁଛି, ତମେ ବୁଝିଗଲେ ସହଜରେ କମ ସମୟରେ କରିପାରିବ। ଆଉ ଯେତେ ଚେଷ୍ଟା କରିବ ଏ ଯୋଉ କାଲକୁଲେସନ ଆମର ସମାଧାନ କରିବାର, ଯେତେ ଛୋଟ ଆମେ ସହଜରେ କରିପାରିବା ସେଥିପାଇଁ ଟିକେ କାଲକୁଲେସନ ସହଜ କରିବା ପାଇଁ ଚେଷ୍ଟା କରିବ। ଏଚ୍ ର ମୂଲ୍ୟ ୱାନ ବାହାରିଗଲା, ତାହେଲେ ଆମର ସମୀକରଣ ଦୁଇଟା ଥିଲା, ଯେକୌଣସି ଗୋଟେ ସମୀକରଣ ନେଇକି ଏକ୍ସ ର ମୂଲ୍ୟକୁ ପୁଟ୍ କରିଦେବା। ତାହେଲେ ଆମ ଏଟା ପ୍ରୋସେସରେ ମୁଁ ଲେଖୁଛି ଏକ୍ସ ଇକ୍ୱାଲ ଟୁ ୱାନ, ଏଟାକୁ ଆମେ ସମୀକରଣ କୋଉଥିରେ ପୁଟ୍ କରିବା ନା ସମୀକରଣ ଯେକୌଣସି ଗୋଟେରେ, ସମୀକରଣ ଦୁଇରେ ହଉ ଏକରେ ହଉ ଯୋଉଥିରେ ବି ଆମେ ପୁଟ୍ କରିବା। ସମୀକରଣ ଦୁଇଟା ଯଦି ଆମର ଛୋଟଟା ଅଛି ସେ ଦୁଇରେ ପୁଟ୍, ଏକଟା ଛୋଟ ଅଛି ବଡ ବଡ ସଂଖ୍ୟା ଅଛି ଦୁଇଟା, ତେଣୁକରି ଆମେ ୱାନ ରେ ପୁଟ୍ କରିବା। ସମୀକରଣ ୱାନ ରେ ସ୍ଥାପନ କଲେ କଣ ହବ ନା ଆମର ୱାନ କଣ ଅଛି ଟୁ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇ ମାଇନସ୍ ଏଇଟ୍ ଇକ୍ୱାଲ ଟୁ ଜିରୋ। ତାହେଲେ ଏଠି କଣ ହବ ଟୁ ଇଣ୍ଟୁ ୱାନ ପ୍ଲସ୍ ଥ୍ରୀ ୱାଇ ମାଇନସ୍ ଏଇଟ୍ ଇକ୍ୱାଲ ଟୁ ଜିରୋ, ଏଇଟାକୁ ସମାଧାନ କରିଦବା କଣ ହବ ନା ଟୁ ପ୍ଲସ୍ ଥ୍ରୀ ୱାଇ ମାଇନସ୍ ଏଇଟ୍ ଇକ୍ୱାଲ ଟୁ ଜିରୋ। ତାହେଲେ ଏଇଟା କଣ ହବ, ଏଇଟା ଗୋଟେ ସଂଖ୍ୟା ଏଇଟା ଗୋଟେ ସଂଖ୍ୟା, ତାହେଲେ କଣ ହବ ମାଇନସ୍ ଆଠ ପ୍ଲସ୍ ଟୁ କେତେ ହବ, ଆଗ ଥ୍ରୀ ୱାଇ ଲେଖିଦବା, ଗୋଟେ ସଂଖ୍ୟା ଦୁଇଟା କଣ ହବ ଫେଡ଼ାଣ ହବ, ଫେଡ଼ାଣ ହେଲେ ବଡ ଚିହ୍ନ ରହିବ ମାଇନସ୍ ସିକ୍ସ ଇକ୍ୱାଲ ଟୁ ଜିରୋ। ତାହେଲେ ଥ୍ରୀ ୱାଇ ଇକ୍ୱାଲ ଟୁ ମାଇନସ୍ ସିକ୍ସ, ଡାହାଣ ପଟକୁ ଆସିଲେ କଣ ହବ ପ୍ଲସ୍ ସିକ୍ସ ହେଇଯିବ, ତାହେଲେ ଖାଲି ୱାଇ ହେଲେ କଣ ହବ ସିକ୍ସ, ଯଦି ତିନିଟା କଣ ହେଇଛି ଗୁଣନ ହେଇକି ଅଛି ୱାଇ ସାଙ୍ଗରେ, ତାହେଲେ ଏପଟକୁ ଆସିଲେ ହରଣ ହବ, ତିନି ଦୂରେ ଛଅ, ଆନ୍ସର ହେଲା ଟୁ। ତା ମାନେ ଆମର ଏଠି ୱାଇ ର ଭାଲ୍ୟୁ କେତେ ହେଲା ୱାନ। ତାହେଲେ ଅତେବ ସମାଧାନଟି କଣ ହେଲା, ସମାଧାନର ସ୍ଥାନାଙ୍କ ସବୁବେଳେ କଣ ଏକ୍ସ ୱାଇ ହିଁ ଲେଖିବ ହେଲା, ଏକ୍ସ ର ମୂଲ୍ୟ ୱାନ, ୱାଇ ର ମୂଲ୍ୟ କେତେ ପାଇଲେ ଟୁ, ତା ମାନେ ଆମର ସମାଧାନ ହେଲା କେତେ ୱାନ ଆଉ ଟୁ। ଏଇଟାକୁ ମୁଁ ଆଉ ଥରେ କହିଦଉଛି, ଦେଖ ଆମେ କଣ କରିବା, ସମୀକରଣ ଦିଟା ଦେଇଥିବ ମାନେ ଆମେ ଦେଖିବା ଅପସାରଣ ପଦ୍ଧତି, ଗୋଟେ ଏକ୍ସ କୁ କିମ୍ବା ୱାଇ କୁ ଅପସାରଣ କରିବା। ଏଠି ଯଦି ଆମେ ଏକ୍ସ କୁ ଅପସାରଣ କରିବାକୁ ଚାହିଁବା ତାହେଲେ ସମାନ କରି ଛାଡ଼ିବାକୁ ଚାହିଁବା, ତାହେଲେ ସମାନ କଲେ କଣ ହବ ଦୁଇରେ, ଏଥିରେ ଦୁଇ ଗୁଣିଆ ତିନି ଗୁଣିଆ ପଡିବ, ଏଥିରେ ଦୁଇ ଗୁଣିଆ ପଡିବ, ତେଣୁକରି ଆମେ ଯେତେ ସହଜରେ ହବ ଏଠି ୱାଇ ଦେଖିଦେଲ, ଏଠି ତିନି ଅଛି, ଏଠି ୱାଇ ଗୋଟେ ୱାଇ ଅଛି, ଆମେ ଏଠି ତିନି ଗୁଣି ଦେଲେ ତାହେଲେ ଦିଟା ଯାକରେ ୱାଇ ସମାନ ହେଇଗଲା। ତାହେଲେ ୱାଇ କୁ ଅପସାରଣ କରିବା, ଅପସାରଣ କରିବା ମାନେ କଣ ଆମେ ଫେରଣ କରିବା, ତାହେଲେ ଦିଟା ଯାକ ସମୀକରଣ ଲେଖିଦେଲେ, ଲେଖିକି କଣ କଲେ ୱାଇ ଟା ଅପସରି ଗଲା, ୱାଇ ଟା କଟିଗଲା। ଫେରଣ ମାନେ ଏଠି ଆମ ଚିହ୍ନ ଚେଞ୍ଜ କରିବ, ଏଇଟାକୁ ମନେ ରଖିବ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଆମେ ସବୁବେଳେ ଫେରଣ କରିବା ମାନେ ସାଇନ ତଳ ସାଇନ ଟାକୁ ଚେଞ୍ଜ କରିବା ହେଲା, ଏଇଟା ପ୍ଲସ୍ କୁ ମାଇନସ୍ କଲେ ମାଇନସ୍ କୁ ପ୍ଲସ୍ କଲେ, ତାପରେ ଆମର ମିଶାଣ ଫେରଣ କରିକିରି ଗୋଟିଏ ର ମୂଲ୍ୟ ବାହାରିଲା, ଯୋଉଟାକୁ ଅପସାରଣ କରିଛେ ସେଟା ବାହାରିବନି, ତାର ଅପୋଜିଟ୍ ଟା ବାହାରିବ, ଏକ୍ସ ର ମୂଲ୍ୟ ବାହାରିଲେ। ଏକ୍ସ ର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ସମୀକରଣରେ ଯୋଉଟା ପିଲାମାନେ ତମକୁ ସହଜ ଲାଗିବ ସେଇ ସମୀକରଣରେ ସ୍ଥାପନ କରିଦବ, ଛୋଟ ସଂଖ୍ୟା ଥିବ ଯୋଉଥିରେ ସେଇଟା କଲେ ତମକୁ କାଲକୁଲେସନ ପାଇଁ ସହଜ ହବ। ତାହେଲେ ଏଇଟା ସମୀକରଣ ୱାନ ରେ ପକେଇଲେ, ସମୀକରଣ ୱାନ ରେ ପକେଇ ଆମର ସଲ୍ଭ କଲେ ୱାଇ ଇକ୍ୱାଲ ଟୁ କେତେ ହେଲା ଟୁ। ପିଲାମାନେ ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଥ୍ୟାଙ୍କ ୟୁ।